ଯେତେବେଳେ ନୂଆ ସରକାର ଆସିଲା, ନିର୍ବାଚିତ ହେଇ ଗୋଟେ ଘୋଷଣା କରାଗଲା ଯେ ବନ୍ଦ ହୋଇଥିବା ସ୍କୁଲ ଗୁଡ଼ିକୁ ଖୋଲି ଦିଆଯିବ। ତେଣୁ ସ୍ୱାଭାବିକ ଭାବରେ ସବୁ ଅଞ୍ଚଳର ଯେତେ ଗୁଡ଼ିଏ ସ୍କୁଲ ବନ୍ଦ ହୋଇଥିଲା, ତାଙ୍କର ଅଭିଭାବକମାନେ ଏବଂ ଶିକ୍ଷାନୁଷ୍ଠାନର ଶୁଭେଚ୍ଛୁମାନେ ସେମାନେ ବ୍ୟସ୍ତ ହୋଇ ପଡ଼ିଲେ, ଆମ ସ୍କୁଲଠୁ ଖୋଲାଯାଉ। ତେଣୁ ବର୍ତ୍ତମାନ ଏଇଟା ମୌଳିକ କଥା ବୁଝିବା ଦରକାର ଯେ ଆପଣଙ୍କ ଘୋଷଣା ହିଁ ଲୋକଙ୍କୁ ଉତ୍ସାହିତ କରିଛି। ତେବେ ଘୋଷଣାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ମୋର ନିବେଦନ ହବ ମାନ୍ୟବର ମନ୍ତ୍ରୀଙ୍କୁ, ଆପଣ କହୁଛନ୍ତି ଜିଲ୍ଲା ସ୍ତରୀୟ କମିଟି ଯାଞ୍ଚ କରିବ, ତାପରେ ରାଜ୍ୟ ସ୍ତରୀୟ କମିଟିକି ଆସିଲେ ନିଷ୍ପତ୍ତି ନିଆଯିବ ତାର ଯାହା ନିର୍ଦ୍ଧାରିତ ନିୟମ ଅନୁସାରେ। ଆପଣ ଏଥିରେ ଯୋଡ଼ିଏ ସମସ୍ୟା ଅଛି। ପ୍ରଥମ କଥା ହେଲା, ଜିଲ୍ଲା ସ୍ତରୀୟ ଯେ କର୍ତ୍ତୃପକ୍ଷ ଅଛନ୍ତି, ସେ କହୁଛନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶନାମା ନଥିଲେ ଆମେ କୌଣସି ସ୍କୁଲ ପୁନଃ ଖୋଲିବା ପାଇଁ ସୁପାରିଶ କରିବୁ ନାହିଁ। ଇଏ ହେଲା ବାଧକ ନମ୍ବର 1। ତାପରେ ଦ୍ୱିତୀୟ କଥା ହେଲା ଯେ ସାଧାରଣ ଲୋକ ଦରଖାସ୍ତ ଦେବେ, ସେ ଜାଣିବେ କେମିତି? ସରକାରଙ୍କ ତରଫରୁ ଗୋଟେ ଘୋଷଣା କରିବେ କି ଯେ ଯୋଉଠି ପିଲା ସଂଖ୍ୟା ବର୍ତ୍ତମାନ ସମ୍ଭବ, ସେଠି ସେମାନେ ଦରଖାସ୍ତ ସରକାରଙ୍କୁ କଲେ ସରକାର ବିଚାର କରିବେ। ଏଇ ଯୋଡ଼ିଏ କଥାକୁ ବିଚାରକୁ ନେଇ ଉଦାରତାର ସହ ପିଲାମାନଙ୍କୁ ଯୋଉ ନିଷ୍ପତ୍ତି ହେଇଥିଲା ସମସ୍ୟା ଉପୁଜିଛି, ସମାଧାନ କରିବା ପାଇଁ ବିଚାର କରିବେ କି? ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟା, ଆମର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ନିଶ୍ଚୟ ଆଜି ସେମାନେ ଏକଥା ସେତେବେଳେ ଯେତେବେଳେ ତାଙ୍କର ସରକାର ଥିଲା, ସେତେବେଳେ ଏସବୁ ବିଷୟକୁ ଠିକ ଭାବରେ ଚିନ୍ତା କରିକି ଇଏ ମର୍ଜ କରିବା କଥା। କିନ୍ତୁ ଯେତେବେଳେ ସ୍କୁଲ ଗୁଡ଼ାକ ମର୍ଜ ହେଇଛି, ନିଶ୍ଚୟ ତାକୁ ଯଦି ପୁନଃ ଖୋଲିବାକୁ ହେଲେ ଆମେ ବାକି ବିଷୟକୁ ବି ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆମ ବିଭାଗ ଆମେ ପ୍ରାଇମେରୀ ସ୍କୁଲରେ ଯେଉଁ ମୁଁ କହିଲି ଆପଣମାନଙ୍କୁ ଯେ ଯେଉଁଠି ପିଲା ଯଦି ଥିବେ, ସେଡ୍ୟୁଲ ଏରିଆରେ ଗୋଟେ ସ୍କୁଲରେ ଅତି ବେଶୀରେ 20 ପିଲା ରହିବା ଆବଶ୍ୟକତା ଅଛି। ଯଦି 20 ପିଲା ଯଦି ରହିବେ ସେଡ୍ୟୁଲ ଏରିଆରେ, ତ ସେ ସ୍କୁଲକୁ ଆମେ ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯଦି ନନ୍ ସେଡ୍ୟୁଲ ଏରିଆରେ, ତ 40 ଜଣ ପିଲା ରହିବା ଆବଶ୍ୟକତା ଅଛି। ତେଣୁ ଯଦି ସେତିକି ଯଦି ରହିବେ, ତ ଆମେ ତାକୁ ପୁନଃ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଏ ବିଷୟକୁ ନିଶ୍ଚୟ ଜିଲ୍ଲାର ଯେ ଜିଲ୍ଲା ଶିକ୍ଷା ଅଧିକାରୀ ହଉ କି ଗୋଷ୍ଠୀ ଶିକ୍ଷା ଅଧିକାରୀ ହଉ, ଏମାନେ ସମସ୍ତେ ଅବଗତ ଅଛନ୍ତି, ତାଙ୍କ ପାଖେ ଯାଇଛି। ଯଦି ସେମିତି କିଛି ଅନୁଭବ ହେଉଛି ଯେଉଁ ସ୍କୁଲ ପୁନଃ ଖୋଲିବା ଆବଶ୍ୟକତା ଅଛି, ତ ନିଶ୍ଚୟ ଆମ ସରକାର ଚିନ୍ତା କରିବ। ଆମେ ଏ କଥାକୁ ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଆଉ ଯେଉଁଠି ବି ଆବେଦନ ଆସୁଛି ଏଇ ପ୍ରକାର, ତ ତାକୁ ବିଚାର କରାଯାଇଛି। ତେଣୁ ଏ କ୍ରାଇଟେରିଆ ଅନୁସାରେ ଯଦି ଆପଣ ଆବେଦନ କରିବେ, ତ ନିଶ୍ଚୟ ସରକାର ତାକୁ ବିଭାଗ ଚିନ୍ତା କରିବ ଏବଂ ପୁନଃ ଖୋଲିବା ବ୍ୟବସ୍ଥା କରିବ।